ପାଣିରୁ ମାଛ କାଢ଼ବାଟା ଏତେ କଷ୍ଟ ମୁଁ ଜାଣିନଥିଲି। ତ କିଛି ଦିନ ହେଲାଣି ଆମର ବହୁତ କାମ ଥିଲା ବୋଲି ଆମେ ଭିଡିଓ ଏଡିଟିଂ କରିପାରୁନଥିଲେ, ସେଥିପାଇଁ ଭିଡିଓ ପୋଷ୍ଟ କରିପାରୁନଥିଲି। ତା ପାଇଁ ସରି। ଆଉ ଏମିତି 2-3 ଥର ହବ। समझ रहे हो? समझ रहे हो आप? समझ रहे हो ना? ଜୟ ଜଗନ୍ନାଥ, welcome back to my channel. ମୁଁ ନନ୍ଦୁ, ମୋ ଆଉ ଗୋଟେ ମିନି ବ୍ଲଗକୁ welcome କରୁଛି। ତ ବହୁତ ଦିନରୁ ସେମାନେ କହିଲେଣି, ମାମା, ଏକ୍ୱାରିୟମଟା ସଫା କରିଦେବା ଚାଲ। ମୁଁ ଖାଲି କହୁଥାଏ ପରେ କରିବା, ପରେ କରିବା, କିନ୍ତୁ ଆଜି ମୋ କଥା ଟୋଟାଲି ସେମାନେ ଶୁଣିଲେନି। ସେମାନେ କହିଲେ, ଆଜି ହିଁ ତୁମେ ସଫା କର। ଏଟା କିଏ କେଜାଣି ଭାଙ୍ଗି ଦେଇକି ଚୁପଚାପ ରଖିଦେଇଛି। ମୁଁ ଭାବିଲି ମୁଁ ଭାଙ୍ଗି ଦେଇଛି ନାକି। ମୁଁ ତ ଡରି ହିଁ ଯାଇଥିଲି ଆଜି ପୁରା। ଆର ତ କାମ ନାହିଁ ମୋର ବଦମାସ ଭାଇର, ବାଲ୍ଟି ଭିତରେ ମୁଣ୍ଡ ପୁରେଇକି ଖେଳୁଛି। ଏକ୍ୱାରିୟମ ସଫା କରିବା କାର୍ଯ୍ୟକ୍ରମ ଆଗେଇବା ଆଗରୁ ମାଛମାନଙ୍କୁ ମୁଁ ଭାରକେଇ ଦଉଥିଲି। ଆଉ ମାଛ ଏତେ ବଡ ହେଇଯାଇଛନ୍ତି ଯେ ଛିଟକୁଛନ୍ତି ନା, ମତେ ତ ଲାଗିଲା ବର୍ଷା ପଡିଲା ଘର ଭିତରେ। କଷ୍ଟମଷ୍ଟ ମାଛ ଭାରକେଇ ସାରିଲା ପରେ ମୁଁ ଗୋଟେ ଶସ୍ତ୍ର ଆଣିଥିଲି। ସେଟା ହଉଛି ଏଇ ପାଇପଟା। ମୁଁ 4-5 ଦିନ ତଳେ ହିଁ ଆଣିଥିଲି, ମୋର ଟିକେ କାମ ହାଲକା କରିବା ପାଇଁ। ପ୍ରୋଜେକ୍ଟ ସକ୍ସେସଫୁଲ ହେବା ଖୁସି ତ ଏଠି ଅଛି, କିନ୍ତୁ ଏପଟେ ଦୁଃଖ ବି, କାରଣ ବହୁତ ଧୀରେ ଧୀରେ ପାଣି ବାହାରୁଥିଲା ଆଉ ମତେ ବାଲ୍ଟି ନେଇକି ପାଣି ଭାରକେଇତେ ହିଁ ପଡିଲା। ଏପଟେ ସେମାନେ ଟିକେ ମୋ ଦୁଃଖ ନ ସହିପାରିକି ସେମାନେ ଅକ୍ସିଜେନଟା ସଫା କରିଦଉଥିଲେ ଆଉ ତାପରେ ଏକ୍ୱାରିୟମଟା ବି ନେଇ ଆସୁଥିଲେ। ବହୁତ ଦିନରୁ ସଫା ହେଇଥିଲାନି, ସେଥିପାଇଁ ବହୁତ ମଳି ହେଇଯାଇଥିଲା। କାଚଟା କେମିତି ଦେଖାଯାଉଛି। ଏକ୍ୱାରିୟମଟା ସଫା କରିସାରିଲା ପରେ ମୁଁ ଟିକେ ପାଣି ଢାଳି ଦଉଥିଲି। ଛୋଟ ତ ଦେଖାଯାଉଛି, କିନ୍ତୁ ବହୁତ ପାଣି ଖାଏ ଏଟା। ଏଠି ତ ମାଛ ପାଣିରୁ ବାହାରିବା ପାଇଁ ବି ନାରାଜ। ତାଙ୍କୁ ତ ଭାରକେଇଲା ବେଳେ ଖାଲି ଛଟପଟ ଛଟପଟ ହେଇକି ସବୁ କିଛି ଉଦା କରିଦଉଛନ୍ତି। ପାଣିରୁ ମାଛ କାଢବାଟା ଏତେ କଷ୍ଟ ମୁଁ ଜାଣିନଥିଲି। ତାକୁ ଫିର କେତେ କଷ୍ଟରେ ଧରିକି ଛାଡିଲି। ଏଇନା ଦେଖ ତ ବୁଲୁଛି କେମିତି ଅଣ୍ଡିଆ ମୁହିଁ ମାଛ। ଫାଇନାଲି ସବୁ କାମ ସରିଲା, ଖାଲି ଏଇଟା ଭଲ କି ବସିଯାଉ, ନାହିଁ ତ ମୋର ହାର୍ଟ ଫେଲ ହେଇଯିବ ରେ ପ୍ରଭୁ। ଏଇନା କେତେ ସୁନ୍ଦର ଦେଖାଯାଉଛନ୍ତି ନା, ସଫା ସଫା, ଆଉ ଖେଳି ବୁଲୁଛନ୍ କେତେ ବଢିଆ। କାମ ସତେ ସତେ 5:30-6ଟା ହେଇଯାଇଥିଲା। ତ ସେମାନେ ଫାଷ୍ଟ ହାତ ଗୋଡ ଧୋଇତେ ଚାଲି ଆସିଥିଲେ, ତାପରେ ମୁଁ ବି ପଳେଇ ଆସିଥିଲି। ତ ଆଜି ପାଇଁ ଏଇଠି ରହିଲେ। ଆଉ ଗୋଟେ ଭିଡିଓ ଦେଖା ହବ। Bye bye.